ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୋତରବଗା ଗ୍ରାମ ପଞ୍ଚାୟତ ବାସେନପାଲିରେ ଗୋଟେ କୃଷ୍ଣଗୁରୁ ଦଲଟେ ଅଛନ୍। ଆଜି ଆମେ ତାହାଙ୍କୁ ଭେଟିଛୁଁ ଆଉ ତାହାଙ୍କୁ ଅନୁରୋଧ କର୍ମା ଯେ କିଛି ଗୀତ ଟିକେ ଶୁଣାବେ ବୋଲି ଆଉ ସେମାନଙ୍କୁ ପଚରାମା ଯେ ଏ ଅନୁଷ୍ଠାନଟା ପ୍ରାୟ 200 ବର୍ଷନୁ ଉର୍ଦ୍ଧ୍ୱ ହେବା ବଞ୍ଚି ରହିଛେ। ଆମର ମାନଙ୍କର ଆସବାର ପ୍ରାୟ ଛେନ୍ 40-50 ବରଷ ହେଇଗଲା। ମାଘ ପୁନି ଦିନେ ଇନିର୍ ମେଲାଟା ହେସି। ବହୁତ ଦୂର ଭଗତ ମାନେ ଆସିକିରି ଜମା ହେସନ୍। ଆଉ ଗୁରୁଦ୍ୱାର ଥି ଅନେକ ଭକ୍ତମାନେ ଜମିକିରି ଭଜନ କୀର୍ତ୍ତନ କରିକିରି ଆନନ୍ଦ ଉତ୍ସବ ମନେଇକିରି ଅନୁଷ୍ଠାନକେ ବଞ୍ଚେଇ ରଖିଛନ୍।
বরসর পুত্র ধ্রুব ডাকে চাহি চাহি